ଆମର ମହାନ ଭାଷା ଭାରତ ବର୍ଷର ମହାନ ଶିବ ଆଦ୍ୟରେ ସାରଳା ବର୍ଷ ସଦା ଶିବ ଜଗନ୍ନାଥ ଆମ ଅତିଥି ମାନଙ୍କର ପରିଚୟ ପ୍ରଦାନ କରି ଆମର ମୋର ସୌଭାଗ୍ୟ ଆମ ଓଡ଼ିଆ ସାହିତ୍ୟକୁ ଯିଏ ନେଇ ସର୍ବଭାରତୀୟ ସ୍ତରରେ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇ ପାରୁଛନ୍ତି ଅନୁବାଦରେ ବା ସୃଷ୍ଟି ସୃଜନଶୀଳତାରେ ଏଇ ଡକ୍ଟର ସଂଗ୍ରାମ ଜେନାଙ୍କୁ ଓଡ଼ିଆ ସାହିତ୍ୟର ସଭାପତି ଏବଂ କର୍ମକର୍ତ୍ତାଗଣ ଉପସ୍ଥିତ ସମସ୍ତ ଅତିଥି ସମ୍ବର୍ଦ୍ଧିତ ପ୍ରତିଭା ଏବଂ ଆପଣମାନେ ସମସ୍ତେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ପୁସ୍ତକ ମେଳାରେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ପରିଚିତ ଭଉଣୀ ଆମ ମାଟିର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଯିଏ ଦିନେ ଭୂଦାନ ଆନ୍ଦୋଳନଠାରୁ ଆରମ୍ଭ କରି ଏ ଅଞ୍ଚଳକୁ ମହିମାନ୍ୱିତ କରିଥିଲେ ତାଙ୍କର ବାପା ବାଉରୀ ବନ୍ଧୁ ମହାନ୍ତିଙ୍କର କନ୍ୟା ବିଶିଷ୍ଟ ଲେଖିକା ଓଡ଼ିଶାରେ ଗଳ୍ପ କବିତା ପ୍ରବନ୍ଧ ଏବଂ ସମାଲୋଚନା ସବୁଥିରେ ତାଙ୍କର କଲମ ଚାଳନା ସେ କରିଛନ୍ତି ଏବଂ ସାରା ଓଡ଼ିଶାରେ ଜଣେ ଖ୍ୟାତି ସମ୍ପନ୍ନ ସାହିତ୍ୟିକା ଶ୍ରୀଯୁକ୍ତ ବାସନ୍ତୀ ମହାନ୍ତି ମହୋଦୟା ନେଇଛନ୍ତି ଏବଂ ଏବେ ମଧ୍ୟ ସାହିତ୍ୟ ସେବାରେ ନିମଗ୍ନ ଦ୍ୱାରା ଓଡ଼ିଶାରେ ଫେରିଥିବା ଯଦି କେହି ଜଣଙ୍କର ନିଶ୍ଚୟ ଆସିବ ସେ ପୂର୍ବତଟ ରେଳପଥର ଅଧିକାରୀ ଅବସରପ୍ରାପ୍ତ ଅଧିକାରୀ କିମ୍ବା ଅନ୍ୟ ଭାବରେ ଆମେ ତାଙ୍କୁ ବିଶେଷ ଭାବରେ ଜାଣୁନା ଆମେ ବିଶେଷ ଭାବରେ ଜାଣୁ ଓଡ଼ିଶାରେ ରବି ସିଂହଙ୍କ ପରେ ବିପ୍ଳବୀ କବିତା ଧାରାକୁ ଯିଏ ଆଗକୁ ନେଇଛନ୍ତି ଏବଂ ତାଙ୍କର ଅନେକ ବିପ୍ଳବୀ କବିତା ପୁସ୍ତକ ପ୍ରକାଶିତ ହୋଇସାରିଲାଣି ସାରା ଓଡ଼ିଶାରେ ସମସ୍ତେ ଜାଣନ୍ତି ସେ ହେଉଛନ୍ତି ନିରାକାର ଦାସ ଆମର ଏଇ ଅଞ୍ଚଳର ପ୍ରତିଭା ଏବଂ ଆମର ଏଇ ଅଞ୍ଚଳର ପିଲା ତାଙ୍କ ଲାଗି କେନ୍ଦ୍ରାପଡ଼ା ମଧ୍ୟ ମହିମାନ୍ୱିତ ହୋଇଛି ଏବଂ ଏଇ କେନ୍ଦ୍ରାପଡ଼ାର ଆଜିର ଏଇ ଜିଲ୍ଲା ସାହିତ୍ୟ ସଭାପତି ହୋଇଛନ୍ତି ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି ସେ ଜଣେ ଗୀତି କବି ଏବଂ ଅନେକ ସଂଗଠନରେ ସେ ସଭାପତି ସମ୍ପାଦକ ସାହିତ୍ୟ ଏକାଡେମୀର ଉପସଭାପତି ଏବଂ ସାହିତ୍ୟିକ ଭାବରେ ସାରା ଓଡ଼ିଶାରେ ଜଣାଶୁଣା ଏକ ପରିଚିତ ନାମ ଆମେ ସମସ୍ତେ ତାଙ୍କ କତୁରୁ ଅତି ସାରଗର୍ଭକ ବକ୍ତବ୍ୟ ଶୁଣିବା ଏବଂ ସେ ମହୋଦୟ ଆଜିର ସଭାରେ ଆମ ସଭାମଣ୍ଡନ କରିଥିବାରୁ ମୁଁ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ସାହିତ୍ୟ ସଂସଦ ତରଫରୁ ଏବଂ କେନ୍ଦ୍ରାପଡ଼ା ବାସୀଙ୍କ ପକ୍ଷରୁ ଆଜିର ଏହି ଶୁଭ ମୁହୂର୍ତ୍ତରେ ତାଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ସମ୍ବର୍ଦ୍ଧନା ଜଣାଉଛି।